କାର୍ତ୍ତିକ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିକୁ ଯମ ଦ୍ୱିତୀୟା ବା ଭାତୃ ଦ୍ୱିତୀୟା ଭାବରେ ପାଳନ କରାଯାଏ। ଏହି ପର୍ବ ଭାଇ ଭଉଣୀଙ୍କର ସ୍ନେହର ଏବଂ ପ୍ରେମର ପ୍ରତୀକ। ଏହି ଦିନ ଭଉଣୀମାନେ ଯମଙ୍କ ପାଖରେ ନିଜ ନିଜର ଭାଇମାନଙ୍କର ମଙ୍ଗଳ କାମନା କରି ତାଙ୍କର ଆଶୀର୍ବାଦ କାମନା କରିଥାନ୍ତେ। ଯମ ଦ୍ୱିତୀୟା ଦିନ ଜମ୍ବେଶ୍ୱରଙ୍କୁ ଦର୍ଶନ କଲେ ମଣିଷ ମୃତ୍ୟୁଞ୍ଜୟୀ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ପର୍ବ ସହ ଏକ ପୌରାଣିକ କଥା ମଧ୍ୟ ରହିଛି। ଆଜିର ଦିନରେ ସୂର୍ଯ୍ୟପୁତ୍ର ଯମ ନିଜର ଭଉଣୀ ଯମୁନାଙ୍କ ଘରକୁ ଯାଇ ଭୋଜନ କରି ଉପହାର ଦେଇଥିଲେ। ସେବେଠାରୁ ଏହି ପର୍ବକୁ ଯମ ଦ୍ୱିତୀୟା ଏବଂ ଭାତୃ ଦ୍ୱିତୀୟା ରୂପରେ ପାଳନ କରାଯାଏ। ଏହି ଦିନରେ ଯମ ଦେବତାଙ୍କର ପୂଜା ପରେ ଯମୁନାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଏହା ସହ ଏହି ଦିନ ଯମୁନାରେ ସ୍ନାନ କରିବାର ବିଶେଷ ମହତ୍ତ୍ୱ ରହିଛି ବୋଲି କୁହାଯାଇଥାଏ। ଏହି ଦିନରେ ଯେଉଁ ଭାଇ ନିଜ ଭଉଣୀର ଆତିଥ୍ୟ ଗ୍ରହଣ କରିଥାନ୍ତି, ସେମାନଙ୍କୁ ଯମରାଜଙ୍କର ଭୟ ନଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ଯମରାଜ ନିଜ ଭଉଣୀକୁ ଖୁବ୍ ସ୍ନେହ କରୁଥିଲେ, କିନ୍ତୁ କର୍ମର ବ୍ୟସ୍ତତା ହେତୁ ସେ ନିଜେ ଭଉଣୀଙ୍କ ନିକଟକୁ ଯାଇପାରୁନଥିଲେ। ଏକଦା ନିଜ ଭଉଣୀର ସନ୍ଦେଶ ପାଇ ଯମରାଜ ତାକୁ ସାକ୍ଷାତ କରିବା ପାଇଁ ଗଲେ। ଯମୁନା ମଧ୍ୟ ନିଜ ଭାଇକୁ ଦେଖି ଖୁବ୍ ଖୁସି ହୋଇଗଲେ। ସେ ବିଭିନ୍ନ ପ୍ରକାରର ଖାଦ୍ୟ ଦ୍ରବ୍ୟ ପ୍ରସ୍ତୁତ କଲେ। ଭଉଣୀର ଆଦର ଓ ସ୍ନେହ ଦେଖି ଯମରାଜ ପ୍ରସନ୍ନ ହୋଇଗଲେ ଏବଂ ଭଉଣୀଙ୍କଠାରୁ ବିଦାୟ ନେବା ସମୟରେ ବର ପ୍ରାର୍ଥନା କରିବାକୁ କହିଲେ। ତେଣୁ ଯମୁନା ଯମରାଜଙ୍କୁ ବର ପ୍ରାର୍ଥନା କଲେ କି ଯେ କେହି ମୋ ଜଳରେ ସ୍ନାନ କରେ କିମ୍ବା ଏଇ ଦିନରେ ଯେଉଁ ଭଉଣୀ ନିଜ ଭାଇର ଆଦର ସତ୍କାର କରେ, ଟୀକା ଲଗାଏ, ତାକୁ ଯମଦଣ୍ଡ ମିଳିବ ନାହିଁ। ତେଣୁ ଏହି ପର୍ବର ବିଧି ଅନୁଯାୟୀ ଏହି ଦିନରେ ଭଉଣୀ ନିଜ ଭାଇକୁ ଟୀକା ଲଗାଏ, ଭୋଜନ ପ୍ରସ୍ତୁତ କରି ଖୁଆଇବା ଅତ୍ୟନ୍ତ ଶୁଭ ହୋଇଥାଏ। Bureau report, live life Odia.